ମାନେ ଯଦି ମୁଁ କହେ ଯେ ବୋର୍ଡ ପରୀକ୍ଷାରେ 5 ପୃଷ୍ଠର ଲମ୍ବା ଲମ୍ବା ପ୍ରଶ୍ନର ଉତ୍ତର ଘୋଷିବା ହେଉଛି ସବୁଠାରୁ ବଡ଼ ଭୁଲ, ତେବେ ହୁଏତ ଅନେକ ଲୋକ ଆଶ୍ଚର୍ଯ୍ୟ ହେବେ। ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସାଧାରଣତଃ ଭାବୁ ଯେ ସାହିତ୍ୟ ମାନେ କେବଳ ଲମ୍ବା ପ୍ରବନ୍ଧ ଲେଖିବା। ଏକଦମ। କିନ୍ତୁ କଳ୍ପନା କରନ୍ତୁ 80 ମାର୍କରୁ 55 ମାର୍କ ଏମିତି ଏକ ଜାଗାରୁ ଆସୁଛି ଯାହାର ଲମ୍ବା ଉତ୍ତର ଘୋଷିବା ସହ କୌଣସି ସମ୍ପର୍କ ହିଁ ନାହିଁ। ଆଜି ଆମେ CHSE ଆର୍ଟସ୍ ବିଶ୍ୱଜିତ କ୍ଲାସେସ୍ରୁ ସଂଗୃହୀତ ଏକ ଚମତ୍କାର ତଥ୍ୟ ଉପରେ ଆଲୋଚନା କରିବାକୁ ଯାଉଛୁ। ଏବଂ ବିଷୟବସ୍ତୁ ହେଉଛି ଆଗାମୀ 2037 ମସିହାର ଯୁକ୍ତ 2 ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲ ବା ଇଚ୍ଛାଧୀନ ଓଡ଼ିଆର ସିଲାବସ୍। ଠିକ୍। ଆମର ମିଶନ ବହୁତ ସ୍ପଷ୍ଟ। 90ରୁ 95% ମାର୍କ ରଖିବା କେବଳ ଅନ୍ଧ ଭଳି ପରିଶ୍ରମ କରିବାରେ ନାହିଁ। ଏହା ଏକ ସ୍ମାର୍ଟ ଷ୍ଟ୍ରାଟେଜି ବା ରଣନୀତି ଦାବି କରେ, ଅର୍ଥାତ୍ ଆଗେ ଜାଣିବା ତାପରେ ପଢ଼ିବା। ଏକଦମ ଠିକ୍ କଥା। ସିଲାବସ୍ ହେଉଛି ସେହି ଯାତ୍ରାର ମାନଚିତ୍ର। ଯଦି ଆମେ ମୋଟ 100 ମାର୍କର ବ୍ଲୁପ୍ରିଣ୍ଟକୁ ଦେଖିବା, ତେବେ ଏହା ଦୁଇଟି ଭାଗରେ ବିଭକ୍ତ। ଗୋଟିଏ ହେଲା 20 ମାର୍କର ଇଣ୍ଟରନାଲ ଏବଂ ଅନ୍ୟଟି 80 ମାର୍କର ଆନୁଆଲ ବା ବାର୍ଷିକ ପରୀକ୍ଷା। ଆଚ୍ଛା, ତାହେଲେ ଆସନ୍ତୁ ଏହାକୁ ଟିକେ ସରଳ କରି ବୁଝିବା। ପ୍ରଥମେ ସେହି 20 ମାର୍କର ଇଣ୍ଟରନାଲ ପରୀକ୍ଷା ଉପରେ ନଜର ପକାଇବା। ମାନେ ଏହାକୁ ଆମେ ମୁଖ୍ୟ ପରୀକ୍ଷା ପୂର୍ବରୁ ଏକ ୱାର୍ମ ଅପ୍ ମ୍ୟାଚ୍ ବୋଲି କହିପାରିବା କି? ହଁ, ବିଲକୁଲ ଏକ ୱାର୍ମ ଅପ୍ ମ୍ୟାଚ୍ ଭଳି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହି 20 ମାର୍କ ସମ୍ପୂର୍ଣ୍ଣ ରୂପେ କେବଳ ଆଧୁନିକ କବିତା ଉପରେ ହିଁ ଆଧାରିତ। ସତରେ? ମାନେ ଅନ୍ୟ କୌଣସି ଗଳ୍ପ ବା ପ୍ରବନ୍ଧ ନାହିଁ, କେବଳ ଆଧୁନିକ କବିତା? ଆଉ କିଛି ନାହିଁ, କେବଳ 5ଟି କବିତା ରହିଛି। ସେଗୁଡ଼ିକ ହେଲା ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରତି ଏବଂ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ତାହେଲେ ଇଣ୍ଟରନାଲର ୱାର୍ମ ଅପ୍ ସରିଲା। ଏବେ ଆସନ୍ତୁ ମୁଖ୍ୟ ଯୁଦ୍ଧକ୍ଷେତ୍ରକୁ ଯିବା, ଯେଉଁଠି 80 ମାର୍କର ବାର୍ଷିକ ପରୀକ୍ଷା ଆମକୁ ଅପେକ୍ଷା କରିଛି। ହଁ, ଏହି 80 ମାର୍କ 4ଟି ମୁଖ୍ୟ ସ୍ତମ୍ଭ ଉପରେ ଠିଆ ହୋଇଅଛି। ସେଥିରୁ ପ୍ରଥମ 2ଟି ହେଉଛି ପ୍ରାଚୀନ କବିତା ଆଉ ପ୍ରବନ୍ଧ, ଯେଉଁଥିରେ ଉଭୟଙ୍କ ପାଇଁ 22 ମାର୍କ ରହିଛି, ଠିକ୍ ନା? ହଁ, ପୁରା ସମାନ ମାର୍କ। ପ୍ରାଚୀନ କବିତାରେ 5ଟି ବିଷୟ ଅଛି: ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧାକର ଧରି, ଉଠ ନିଶି ପାହିଲା ଏବଂ ତାକୁ କିଏ ବୋଲୁଥାଇ ଗୋ। ଆଉ ପ୍ରବନ୍ଧ ବିଭାଗରେ 4ଟି ବିଷୟ ଅଛି: ଆଧ୍ୟାତ୍ମିକ ମିତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଆଉ ଛୋଟ ହିଁ ସୁନ୍ଦର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଦୁଇଟି ବିଭାଗର ମାର୍କିଂ ପ୍ୟାଟର୍ନ ବିଲକୁଲ ସମାନ। MCQ ପାଇଁ 3 ମାର୍କ, 1 ଲାଇନ୍ ବା ଏକ ଧାଡ଼ିଆ ଉତ୍ତର ପାଇଁ 2 ମାର୍କ। ତାପରେ 2 ମାର୍କିଆ ପ୍ରଶ୍ନ ପାଇଁ 6 ମାର୍କ, 3 ମାର୍କିଆ ପାଇଁ 6 ମାର୍କ ଆଉ ଶେଷରେ ଗୋଟିଏ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତାହେଲେ ଆମେ ପ୍ରାଚୀନ କବିତା ଓ ପ୍ରବନ୍ଧର ତତ୍ତ୍ୱଗତ ଆଲୋଚନାରୁ ବାହାରିଲେ। ଏବେ ଆସନ୍ତୁ କାହାଣୀ ବା ଗଳ୍ପ ବିଭାଗକୁ ଯିବା। ହଁ, ଗଳ୍ପ ବିଭାଗରେ ଆମର ମୋଟ 20 ମାର୍କ ଅଛି ଏବଂ 4ଟି କାହାଣୀ ରହିଛି: ପକ୍ଷାଘାତ, ମା ଆସିଲେଣି, ମେଡିକାଲ କଲେଜରେ ମେହେର ଜୟନ୍ତୀ ଏବଂ ବାଉଁଶରାଣୀ। ଆଚ୍ଛା, ତାହେଲେ ଏସବୁର ପ୍ରକୃତ ଅର୍ଥ କ'ଣ? ମାନେ ଏଠାରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି। ପ୍ରବନ୍ଧରେ ତ 22 ମାର୍କ ଥିଲା, କିନ୍ତୁ ଗଳ୍ପରେ ମାତ୍ର 20 ମାର୍କ କାହିଁକି? 2 ମାର୍କ କୁଆଡ଼େ ଗଲା? ବହୁତ ସୂକ୍ଷ୍ମ ନଜର ଆପଣଙ୍କର। ହଁ, ପ୍ରବନ୍ଧରେ 2 ମାର୍କିଆ ପ୍ରଶ୍ନ ପାଇଁ 6 ମାର୍କ ରହୁଥିଲା, କିନ୍ତୁ ଗଳ୍ପରେ ସେହି 2 ମାର୍କିଆ ପ୍ରଶ୍ନ ପାଇଁ କେବଳ 4 ମାର୍କ ରଖାଯାଇଛି। ଓହୋ, ତାମାନେ ଏଠାରେ ଗୋଟିଏ ପ୍ରଶ୍ନ କମ୍ ଆସିବ, ଆଉ ସେଇ ବଳକା 2 ମାର୍କ ବୋଧହୁଏ ଅନ୍ୟ କେଉଁଠି ଯୋଡ଼ା ଯାଇଛି। ଏକଦମ। ଆଉ ଏହା ପରେ ଆସୁଛି ଆମର ଚତୁର୍ଥ ସ୍ତମ୍ଭ, ବ୍ୟାକରଣ, ଯେଉଁଠି ସେହି ମାର୍କଗୁଡ଼ିକ ବ୍ୟାଲେନ୍ସ ହେବ। ଏଥିରେ ମୋଟ 16 ମାର୍କ ରହିଛି। ବ୍ୟାକରଣ ତ ମୋ ମତରେ ପୁରା ଗଣିତ ଭଳି। ଠିକ୍ ହେଲେ ଫୁଲ୍ ମାର୍କ, ନହେଲେ 0। ବିଲକୁଲ। ସେଥିପାଇଁ ମୁଁ ବ୍ୟାକରଣକୁ ସ୍କୋର ବଢ଼ାଇବାର ମାଷ୍ଟର କି ବା ମୁଖ୍ୟ ଚାବିକାଠି ବୋଲି କହେ। ଏଥିରେ ସନ୍ଧି ପାଇଁ 3 ମାର୍କ ଆଉ ଉପସର୍ଗ ପାଇଁ 3 ମାର୍କ ଅଛି। କିନ୍ତୁ କ'ଣ କିଛି ଟ୍ୱିଷ୍ଟ ଅଛି କି? ହଁ, ଟ୍ୱିଷ୍ଟ ହେଉଛି ଅଳଙ୍କାର ବିଭାଗ। କେବଳ ଅଳଙ୍କାର ପାଇଁ ସିଧା 10 ମାର୍କ ରଖାଯାଇଛି। ବାପ୍ରେ, 10 ମାର୍କ? ମାନେ 16 ମାର୍କରୁ କେବଳ 10 ମାର୍କଟା ଗୋଟିଏ ବିଷୟରୁ? ହଁ, କାରଣ ଅଳଙ୍କାର ହେଉଛି ଛାତ୍ରଛାତ୍ରୀଙ୍କର ଭାଷାଗତ ଦକ୍ଷତା ମାପିବାର ସବୁଠାରୁ ବଡ଼ ମାପକାଠି। ଏହା ସାହିତ୍ୟର ସୌନ୍ଦର୍ଯ୍ୟ। ଯଦି ପିଲାମାନେ ଅଳଙ୍କାରର ସଂଜ୍ଞା ଆଉ ଉଦାହରଣ ଠିକ୍ ଭାବେ ବୁଝିଯିବେ, ତେବେ ଏଥିରେ ପୁରା 10ରୁ 10 ମାର୍କ ରଖିବା ସମ୍ପୂର୍ଣ୍ଣ ସମ୍ଭବ। ୱାଓ, ଏଇଟା ତ ସତରେ ବିରାଟ ସୁଯୋଗ। ତାହେଲେ ଆମେ 4ଟି ଯାକ ବିଭାଗ ବିଷୟରେ ଖୁବ୍ ଭଲ ଭାବରେ ଜାଣିଗଲେ।
ଏବେ ସମୟ ଆସିଛି ସମସ୍ତ ବିଭାଗକୁ ମିଶାଇ ସେହି ମାଷ୍ଟର ପ୍ୟାଟର୍ନର ଗୁମର ଖୋଲିବାର 80 ମାର୍କର ପୂରା ହିସାବ ଆମେ ଦେଖିବା। ହଁ, ଏଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ଆସନ୍ତୁ ବୋର୍ଡ ପ୍ୟାଟର୍ନର ସାମଗ୍ରିକ ହିସାବ କରିବା। ପ୍ରଥମେ ସମସ୍ତ ବିଭାଗରୁ MCQ ଆଉ ଅନଲାଇନ୍ ପ୍ରଶ୍ନ ମିଶାଇଲେ ସର୍ବମୋଟ ହେଉଛି 21 ମାର୍କ। ଠିକ୍ ଅଛି, 21 ମାର୍କ। ତାପରେ ସବୁ ବିଭାଗର 2 ମାର୍କିଆ ପ୍ରଶ୍ନଗୁଡ଼ିକୁ ମିଶାଇଲେ ହେଉଛି 16 ମାର୍କ, ଆଉ 3 ମାର୍କିଆ ପ୍ରଶ୍ନଗୁଡ଼ିକ ମିଶି ହେଉଛି 18 ମାର୍କ। ଆଚ୍ଛା, ଆଉ ଶେଷରେ ଲଙ୍ଗ କ୍ୱେଶ୍ଚନ୍ ଆଉ ଅଳଙ୍କାରର ଦୀର୍ଘ ପ୍ରଶ୍ନଗୁଡ଼ିକୁ ମିଶାଇଲେ ହେଉଛି 25 ମାର୍କ। ଏବେ ଯଦି ମୁଁ 21, 16 ଆଉ 18କୁ ମିଶାଏ, ମାନେ ସମସ୍ତ ଛୋଟ ଓ ସଂକ୍ଷିପ୍ତ ପ୍ରଶ୍ନକୁ, ତେବେ ମୋଟ ହେଉଛି 55 ମାର୍କ। ଏକଦମ ଠିକ୍। ଏହା ତ ଏକ ଆଖି ଖୋଲିଦେବା ଭଳି ସତ୍ୟ। 80 ମାର୍କରୁ 55 ମାର୍କ ଅର୍ଥାତ୍ ଅଧାରୁ ଅଧିକ ମାର୍କ କେବଳ ଛୋଟ ଏବଂ ସଂକ୍ଷିପ୍ତ ପ୍ରଶ୍ନରୁ ଆସୁଛି। ଏହାର ସିଧା ଅର୍ଥ ହେଉଛି କେବଳ ଲମ୍ବା ଉତ୍ତର ଘୋଷିବା ଦ୍ୱାରା କେବେ ବି 95% ମିଳିବ ନାହିଁ। ବିଲକୁଲ ମିଳିବନି। ମୁଁ ଆରମ୍ଭରୁ ସେଇଆ ହିଁ କହୁଥିଲି, ପ୍ରତ୍ୟେକ ବିଷୟକୁ ଟିକ୍ନିକ୍ ପଢ଼ିବା ଏବଂ ବୁଝିବା ଅଧିକ ଜରୁରୀ। ଯଦି ପିଲାମାନେ ବହିର ପ୍ରତ୍ୟେକଟି ଧାଡ଼ିକୁ ଭଲ ଭାବରେ ପଢ଼ିବେ, ତେବେ ସେହି ଛୋଟ ଛୋଟ ତଥ୍ୟକୁ ଯୋଡ଼ି ସେମାନେ ନିଜେ ଲମ୍ବା ଉତ୍ତର ଲେଖିପାରିବେ। ଏହାକୁ ହିଁ ପ୍ରକୃତ ସ୍ମାର୍ଟ ଷ୍ଟଡି କୁହାଯାଏ। ବାସ୍ତବରେ ମାନେ CHSE ଆର୍ଟ୍ସ ବିଶ୍ୱଜିତ କ୍ଲାସେସ୍ର ଏହି ବିଶ୍ଳେଷଣ ପ୍ରମାଣ କରିଦେଲା ଯେ ଠିକ୍ ରଣନୀତି ଏବଂ ନିୟମିତ ଅଭ୍ୟାସ ଦ୍ୱାରା ଓଡ଼ିଆ ଅପସନାଲରେ 90%ରୁ ଅଧିକ ମାର୍କ ରଖିବା ବହୁତ ସହଜ। ହଁ, ରେଗୁଲାର ପ୍ରାକ୍ଟିସ୍ ନିହାତି ଦରକାର, ଆଉ ସେମାନଙ୍କର ଏହି ଭିଡିଓ ବାର୍ତ୍ତା ଅନୁଯାୟୀ ଉପଯୁକ୍ତ ଗାଇଡାନ୍ସ ମିଳିଲେ କୌଣସି ବି ବିଷୟ କଷ୍ଟକର ନୁହେଁ। ସତ କଥା। ତେଣୁ ଆମର ଶ୍ରୋତାମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହିପରି ଆହୁରି ଶିକ୍ଷଣୀୟ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ CHSE ଆର୍ଟ୍ସ ବିଶ୍ୱଜିତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଗୋଟେ ଖୁସି ଖବର ହେଉଛି, ସେମାନଙ୍କ ସୂଚନା ମୁତାବକ ଆଗାମୀ ଦିନରେ ଇତିହାସ ବା ହିଷ୍ଟ୍ରି ବିଷୟର ସିଲାବସ୍ ମଧ୍ୟ ଏହିପରି ବିସ୍ତୃତ ଭାବରେ ଆସିବାକୁ ଯାଉଛି। ତେଣୁ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ନିଶ୍ଚୟ ଲାଭଦାୟକ ହେବ। ଠିକ୍ କହିଲେ। କେବଳ ମାର୍କ ପାଇଁ ନୁହେଁ, ବରଂ ସାହିତ୍ୟକୁ ନିଜର କରିବା ପାଇଁ ପଢ଼ନ୍ତୁ। ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଧନ୍ୟବାଦ।